ଓ ମାଟ୍ରିକ ପରୀକ୍ଷା ଚଳିତ ବର୍ଷ ପରୀକ୍ଷା ଦେବେ 6,08,031 ଜଣ ଛାତ୍ରଛାତ୍ରୀ। ଏଥର 2,818 କେନ୍ଦ୍ରରେ ପରୀକ୍ଷା ହେବ। ତେବେ ଆଜି ଯେହେତୁ ପ୍ରଥମ ଦିନ ମାତୃଭାଷାର ପରୀକ୍ଷା ରହିଛି, ସକାଳ 8ଟାରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଛାତ୍ରଛାତ୍ରୀ। 8:30ରେ ଓମେର ସିଟ୍ ଦିଆଯିବ। 8:45ରେ ପ୍ରଶ୍ନପତ୍ର ସଂଯୁକ୍ତ ଥିବା ଆନ୍ସର ବୁକ୍ଲେଟ୍ ଦିଆଯିବ। ତେବେ ଯେହେତୁ ସମୟ ପାଖେ ଆସିଲାଣି, କିଭଳି ରହିଛି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ, ସେ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଯେହେତୁ ମାଟ୍ରିକ ପରୀକ୍ଷା ନିହାତି ଭାବରେ ପିଲାମାନଙ୍କ ଭିତରେ ସେ ଆଗ୍ରହ ବି ରହିଥିବ, ଉତ୍କଣ୍ଠା ବି ରହିଥିବ, ଭୟ ବି ରହିଥିବ, ନର୍ଭସନେସ୍ ରହିଥିବ, ତ ସ୍କୁଲରେ ଛାତ୍ରଛାତ୍ରୀ ଧୀରେ ଧୀରେ ପହଞ୍ଚିବା ଷ୍ଟାର୍ଟ କଲେଣି କି? ଦେଖନ୍ତୁ ନୀଳିମା, ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଆପଣ ହୁଅନ୍ତୁ କି ମୁଁ ହୁଅନ୍ତୁ, ସମସ୍ତେ ଏହି ମେଟ୍ରିକ ଏକ୍ଜାମ ଏହି ସୋପାନ ଦେଇକି ସମସ୍ତେ ଆସିଛନ୍ତି। ତେବେ ଉଦିତନଗର ହାଇସ୍କୁଲ ଆମେ ଏବେ ଅଛୁ ଏବଂ ଏହା ଏକ ନୋଡାଲ ସେଣ୍ଟର ମଧ୍ୟ ରହିଛି। ଧୀରେ ଧୀରେ ଯେହେତୁ ଦୂର ଦୂରାନ୍ତର ଯେଉଁ ପିଲାମାନେ ଅଛନ୍ତି ସେମାନେ ଏବେ ଧୀରେ ଧୀରେ ଆସିବାକୁ ଆରମ୍ଭ କଲେଣି। ଆପଣ ମୁଁ କ୍ୟାମେରା ପର୍ସନ କହିବାକୁ ଚାହିଁବି, ଯେଉଁ ପିଲାମାନେ ଥିଲେ ଷ୍ଟୁଡେଣ୍ଟମାନେ ଏବେ ଧୀରେ ଧୀରେ ଆସିବାକୁ ଆରମ୍ଭ କରିଛନ୍ତି ସ୍କୁଲରେ। ତେବେ ଯେଉଁ ଡାଟା ରହିଛି ଆମ ପାଖରେ, ରାଉରକେଲାରେ ସମୁଦାୟ 4,775 ପରୀକ୍ଷାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିବେ ଆଜି। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯଦି କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ସମୁଦାୟ 21 ଗୋଟି ନୋଡାଲ ସେଣ୍ଟର କରାଯାଇଛି। ରାଉରକେଲାରେ ସେଥିରୁ 3ଟି ନୋଡାଲ ସେଣ୍ଟର ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ 28,488 ପରୀକ୍ଷାର୍ଥୀ ତାଙ୍କ ପରୀକ୍ଷା ନିଜର ପରୀକ୍ଷା ଦେବେ। ତେବେ ଆମ ସହିତ ଯେଉଁ ପରୀକ୍ଷାର୍ଥୀ ଆସିଛନ୍ତି, କିଛି ଅଭିଭାବକ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, ଆଜି ପ୍ରଥମ ଦିନ ପରୀକ୍ଷା, ମେଟ୍ରିକ ପରୀକ୍ଷା, କ'ଣ କହିବ, କେମିତି ପ୍ରିପେୟାର ହେଇଥିଲେ? ଯୋଉ ମନରେ ଯୋଉ ଭୟ ଆଶଙ୍କା ଯୋଉ ଜିନିଷଟି ରହିଯାଇଛି, ତେଣୁ କରି ସେମାନେ ଏବେ କିଛି କହିପାରୁନାହାନ୍ତି। ଆପଣ କଣ କହିବେ, କେମିତି ପ୍ରିପେୟାର କରିଥିଲେ ମେଟ୍ରିକ ଏକ୍ଜାମ ପାଇଁ? ଭଲ କରୁଛି, ଆଉ କିଛି ଜଣା ନାହିଁ, ମତେ ଡର ବି ଲାଗୁଛି। ଡର ବି ଲାଗୁଛି, ଆପଣ କଣ କହିବେ? ଟିକେ ନର୍ଭସ ଅଛି, ମାତ୍ର ପ୍ରିପେୟାର ବହୁତ ଭଲ କରିଛୁ। ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତି କରିସାରିଛନ୍ତି ଏବଂ ଆଉ ସମୟ ହିଁ ନାହିଁ, କାରଣ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇଯିବ 8:30ରୁ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ସ୍କୁଲ ତରଫରୁ, ଏବେ ବୋର୍ଡ ତରଫରୁ ସରିସାରିଛି। ବହୁତ ବହୁତ ଧନ୍ୟବାଦ ପବନ, ଦେଖିଲାମ ପ୍ରତିନିଧି ପବନ।